ଜଗନ୍ନାଥ, ଜୟ ମା ବିରଜା। ମାଙ୍କ ଦୟା ନହେଲେ ପତ୍ର କଣେ ନା, ଫୁଲ ଫୁଟେ ନା, ପବନ ବହେ ନା। ବିରଜା ମା ସବୁ ବିପଦରୁ ଆମ ଯାଜପୁର ଜିଲ୍ଲାକୁ ରକ୍ଷା କରନ୍ତି। ମା ଆଜି ମାକୁ ଆପଣେଇ ନେଇଛନ୍ତି। ମାର ଦୁଃଖକୁ ଦେଖିଛନ୍ତି, ତାର କୋହକୁ ବୁଝିଛନ୍ତି। କାହିଁକି ନା ଗୋଟିଏ ମାର ଯଦି ଝିଅଟିଏ ଅଛି, ପୁଅ ନାହିଁ, ସେଥିପାଇଁ ସେ ମାକୁ ବହୁତ କଥା କୁହନ୍ତି, ତୋର ପୁଅ ନାହିଁ, ତୋତେ ପିଣ୍ଡ କିଏ ଦେବ? ସେ କଥାକୁ ଶୁଣି ମାଟି କାନ୍ଦି କାନ୍ଦି ଭଗବାନଙ୍କୁ ପ୍ରାର୍ଥନା କରେ। ଆଜି ସେଇ ମାର ଦୁଃଖ ଶୁଣି ମା ବିରଜା ମା ପ୍ରମାଣ କରିଛନ୍ତି ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହୋଦୟଙ୍କ ମାଧ୍ୟମରେ। ମା ବିରଜାଙ୍କ ପାଇଁ ଆଜି ଆମେ ବହୁତ ଗର୍ବିତ। ତାଙ୍କ ପାଇଁ ହିଁ ସେ ଆସିକି, ଆମର ରାଷ୍ଟ୍ରପତି ମହାଶୟ ଆସିକି ଆମ ଏଠି ପହଞ୍ଚିଲେ। ଆଉ ସେ ଗୋଟେ ଶିକ୍ଷା ଆମକୁ ଦେଇଗଲେ, ଝିଅ ପୁଅ ଭିତରେ କୌଣସି ତଫାତ ନାହିଁ। କାହିଁକିନା ସେ ମାଆଙ୍କର ଶ୍ରାଦ୍ଧ ପିଣ୍ଡ ଯେଉଁଟା ଦେଲେ, ସେଇଟା ଆମ ପାଇଁ ବହୁତ ଗର୍ବ। କୁହନ୍ତି କ'ଣ ନା, ଗୋଟେ ପୁଅ ଥିଲେ ପିଣ୍ଡ ଦେଇପାରିବ, ଝିଅ ଦେଇପାରିବନି। କିନ୍ତୁ ସେ ଯେଉଁ କଥା ଆପଣ କହୁଥିଲେ, ଅତି ୟୁନିକ୍ ଜିନିଷ ଯେ ଆମ ଦର୍ଶକମାନଙ୍କୁ ଆପଣ ମନ ଭିତର କଥା ଯେ ରାଷ୍ଟ୍ରପତିଙ୍କର ପିଣ୍ଡଦାନକୁ ନେଇ କ'ଣ କହୁଛି? ଆମର ମାନ୍ୟବର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହୋଦୟ, ମୁଁ ତାଙ୍କ ପାଇଁ ବହୁତ ଗର୍ବ। କାହିଁକିନା ସିଏ ଆଜି ଯେଉଁ ମାଆଙ୍କର ଯେଉଁ ଶ୍ରାଦ୍ଧ ପିଣ୍ଡ ଆସି ଦେଲେ ଆମ ବିରଜା ମାଆଙ୍କ କ୍ଷେତ୍ରରେ, ମାନେ ଆମକୁ ଶିକ୍ଷା ଦେଇଛନ୍ତି ଯେଉଁଟା, ଆମ ପାଇଁ ସେଇଟା ଗର୍ବ ଆଉ କ'ଣ ଶିକ୍ଷା ଆପଣ ପାଇଲେ? ଶିକ୍ଷା ପାଇଲୁ ଯେ ଏଇଆ, ଜଣେ ମା ବାପ ପାଇଁ ପୁଅ ଯେତିକି କରିପାରୁଛି, ଝିଅ ତାଠୁ ଅଧିକ କରିପାରୁଛି। କାହିଁକି ନା ପୁଅ ଯେତେବେଳେ ତାକୁ ବୃଦ୍ଧ ବୟସରେ ସହାୟ ନ ହେଉଛି, ସେତେବେଳେ ଝିଅମାନେ ହେଉଛନ୍ତି। ସାଧାରଣତଃ ପୁଅମାନେ ପିଣ୍ଡଦାନ କରିଥାନ୍ତି ବୋଲି ବିଶ୍ୱାସ ପରମ୍ପରା ରହିଥାଏ ନା? ଥାଏ ତ। କିନ୍ତୁ ଆଜି ଆଜି ଭଙ୍ଗ ପ୍ରମାଣ ହେଲା ଆମ ବିରଜା କ୍ଷେତ୍ରରେ ମା ବିରଜାଙ୍କ ଦୟାରୁ ଆଜି ସେ ଆମର ମହାମାୟୀ ଦ୍ରୌପଦୀ ମୁର୍ମୁ ମହୋଦୟ, ସିଏ ଆଜି ସମସ୍ତଙ୍କୁ ଶିକ୍ଷା ଦେଇଗଲେ ଯେ ଗୋଟେ ଝିଅ ବି ତା ବାପା ମାଙ୍କୁ ପିଣ୍ଡ ଦେଇପାରିବ। ସମସ୍ତେ କହିବା, ଜୟ ମା ବିରଜା, ଜୟ ମା ବିରଜା, ଜୟ ମା ବିରଜା। ପାଦ ପଦ୍ମରେ କୋଟି କୋଟି ପ୍ରଣାମ।